ଆଜ୍ଞା ବାଇକ ଭାଇ ଆଜି କି ସୌଭାଗ୍ୟରେ ଆମର ରାତ୍ର ପାଇଛି ଅତିବଳି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କ'ଣ ଲେଖିଛନ୍ତି ଲେଖିଲେ ଆରେ ହର ଭାଗ୍ୟ ଦେ ଏମିତି ଯଦି ଭାଗବତ ଗାଉଥିବା ରାତ୍ର ପାହିବ ପଛରେ ଭାଗବତ ସରିବ ଛାଡି ଆସିବା ପ୍ରଥମେ ହେଲା ସୃଷ୍ଟି ତାପରେ ପ୍ରଥମେ ମାତାଙ୍କୁ ସେବିଲେ ପିତାଙ୍କୁ ପାଇ ତେବେ ସେ ପୁତ୍ର ଅଜାବନ ହୋଇ ଅଜାମର ତାହେଲେ ଆମେ ମାଙ୍କୁ ବୋଧେ ଡାକିବା ମାଙ୍କୁ ଡାକିବା ପୂର୍ବରୁ ଗୋଟାଏ ପଦ ସର୍ଟ ଶ୍ଳୋକ ଜଗତ ମାତା ଜଗତ ଜନହିତା ଯୋଗିନୀ ତାହେଲେ ବାଇକ ଭାଇ ମାଙ୍କୁ ବୋଧେ ଡାକିବା କେତେ ବଡ଼ ଆଶା ନେଇ ଆସି ଅଛି ଥାଇଲ ତାରିଣୀ ମା ନିରାଶ ତୁ କରିବୁ ନାହିଁ ମୋ ମାଲ ଦୟା କର କରୁଣାମୟୀ ଛିଡ଼ୁଛି
ଆଜି ଲୋଚକାଳୀ ମୋଷା।